ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି, ଆତ୍ମଜୀବନୀ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ? ଅପସନ୍ କ ପଣ୍ଡିତ ଗୋଦାବରୀଶ ମିଶ୍ର, ଅପସନ୍ ଖ ରାଧାମୋହନ ଗଡ଼ନାୟକ, ଅପସନ୍ ଗ ଗୋଦାବରୀଶ ମହାପାତ୍ର। ତାହେଲେ ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଓ ଅନ୍ଧକାର କବିତା ନିମନ୍ତେ କାହାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା? ଅପସନ୍ କ ଅନନ୍ତ ପଟ୍ଟନାୟକ, ଅପସନ୍ ଖ ପଣ୍ଡିତ ଗୋଦାବରୀଶ ମିଶ୍ର, ଅପସନ୍ ଗ ରାଧାମୋହନ ଗଡ଼ନାୟକ। ସଠିକ୍ ଉତ୍ତରଟି ହେଉଛି ରାଧାମୋହନ ଗଡ଼ନାୟକ। ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଅବାନ୍ତର କବିତା ପୁସ୍ତକ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ଅପସନ୍ କ ମନୋଜ ଦାସ, ଅପସନ୍ ଖ ଅନନ୍ତ ପଟ୍ଟନାୟକ, ଅପସନ୍ ଗ ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତରଟି ହେଉଛି ଅନନ୍ତ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନକୁ ଯିବା ଚାଲନ୍ତୁ। 4 ନମ୍ବର ପ୍ରଶ୍ନ, କଥା ଓ କାହାଣୀ ଗଳ୍ପ ପାଇଁ କାହାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା? ଅପସନ୍ କ ମହାପାତ୍ର ନୀଳମଣି ସାହୁ, ଅପସନ୍ ଖ ମନୋଜ ଦାସ, ଅପସନ୍ ଗ ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତରଟି ହେଉଛି ଖ ମନୋଜ ଦାସ। ନେକ୍ସଟ ପ୍ରଶ୍ନ ଚାଲନ୍ତୁ। 5 ନମ୍ବର ପ୍ରଶ୍ନ ହେଲା, ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ନିମନ୍ତେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅପସନ୍ କ ସତ୍ୟନାରାୟଣ ରାଜଗୁରୁ, ଅପସନ୍ ଖ ମହାପାତ୍ର ନୀଳମଣି ସାହୁ, ଅପସନ୍ ଗ ସୁରେନ୍ଦ୍ର ମହାନ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ସତ୍ୟନାରାୟଣ ରାଜଗୁରୁ। ନେକ୍ସଟ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବ ପାଇଁ କାହାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି? ଅପସନ୍ କ ମହାପାତ୍ର ନୀଳମଣି ସାହୁ, ଅପସନ୍ ଖ ମନୋଜ ଦାସ, ଅପସନ୍ ଗ ଗୋପୀନାଥ ମହାନ୍ତି। ସଠିକ୍ ଉତ୍ତରଟି ହେଉଛି ମହାପାତ୍ର ନୀଳମଣି ସାହୁ। ନେକ୍ସଟ ପ୍ରଶ୍ନକୁ ଚାଲନ୍ତୁ ଯିବା। 7 ନମ୍ବର ପ୍ରଶ୍ନ, ନୀଳଶୈଳ ଉପନ୍ୟାସ ପାଇଁ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କିଏ? ଅପସନ୍ କ ସୁରେନ୍ଦ୍ର ମହାନ୍ତି, ଅପସନ୍ ଖ କାଲିଚରଣ ପଟ୍ଟନାୟକ, ଅପସନ୍ ଗ ଅନନ୍ତ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ସୁରେନ୍ଦ୍ର ମହାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା ଚାଲନ୍ତୁ। 8 ନମ୍ବର ପ୍ରଶ୍ନ, ଆତ୍ମଜୀବନୀ କୁମ୍ଭାର ଚକ ପାଇଁ କାହାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପ୍ରଦାନ କରାଯାଇଛି? ଅପସନ୍ କ ସତ୍ୟନାରାୟଣ ରାଜଗୁରୁ, ଅପସନ୍ ଖ କାଲିଚରଣ ପଟ୍ଟନାୟକ, ଅପସନ୍ ଗ ଅଖିଲ ମୋହନ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି କାଲିଚରଣ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ଅନ୍ଧଗଳି ଗଳ୍ପ ଗ୍ରନ୍ଥ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅପସନ୍ କ ସୁରେନ୍ଦ୍ର ମହାନ୍ତି, ଅପସନ୍ ଖ ଅଖିଲ ମୋହନ ପଟ୍ଟନାୟକ, ଅପସନ୍ ଗ ନନ୍ଦିନୀ ଶତପଥୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଅଖିଳ ମୋହନ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନ, ଶେଷ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, କ୍ଷୁଦ୍ର ଗଳ୍ପ ଗାନ୍ଧୀ କଥାମୃତ ପାଇଁ କାହାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପ୍ରଦାନ କରାଯାଇଛି? ଅପସନ୍ କ ନନ୍ଦିନୀ ଶତପଥୀ, ଅପସନ୍ ଖ ମନୋଜ ଦାସ, ଅପସନ୍ ଗ ସୁରେନ୍ଦ୍ର ମହାନ୍ତି। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ କ ନନ୍ଦିନୀ ଶତପଥୀ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଲି ପୁଣି ସାକ୍ଷାତ ହେବା।